ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ ଚାଷ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶତ୍ୱ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ମିଳିଥିବା ସୂଚନା ଅନୁସାରେ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ହେଲା ପୂରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। ଚିକିତ୍ସାଳୟରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇବେ ରୋଗୀ। ଫଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଜିଲ୍ଲାରେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ପୂରଣ ହେଲା ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। ନିର୍ମାଣ ହୋଇଛି ମୁଖ୍ୟ ଚିକିତ୍ସାଳୟର ନୂତନ କୋଠା, ସୃଷ୍ଟି କରୁଛି ବେସରକାରୀ ଚିକିତ୍ସାଳୟର ଭ୍ରମ। ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲାରେ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଲୋକାର୍ପଣ କରିଛନ୍ତି। ଏଠାରେ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ବିଗତ ଦିନରେ 120 ଶଯ୍ୟା ବିଶିଷ୍ଟ ବେଡ୍ ଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂତନ କୋଠା ନିର୍ମାଣ ଓ ଶଯ୍ୟା ସଂଖ୍ୟା 300କୁ ବୃଦ୍ଧି ପରେ ସ୍ଥାନୀୟ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ। ଯାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଚମକିଲା ବରମୁଣ୍ଡା ବସଷ୍ଟାଣ୍ଡ। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବସ୍ ଟର୍ମିନାଲ। ବର୍ଣ୍ଣାଢ୍ୟ ଉତ୍ସବରେ ବସ୍ ଟର୍ମିନାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଖୁବ୍ ଆକର୍ଷଣୀୟ ଓ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ବସ୍ ଟର୍ମିନାଲରେ ରହିପାରିବ 150ଟି ବସ୍। ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବା ସହ ଉପସ୍ଥିତ ଯାତ୍ରୀଙ୍କୁ ଖାଦ୍ୟ ପରସି ଦେଇଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି ବରମୁଣ୍ଡାର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ। ଆଜ୍ଞା ହଁ, ମହିଳାଙ୍କୁ ମାସିକ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣ ଆକାଉଣ୍ଟକୁ ଆସିବ, ଜାଣିବାକୁ ପୁରା ଖବର ଦେଖନ୍ତୁ। ଏହି ଯୋଜନା ଅନୁଯାୟୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ହିଁ ଏହି ଟଙ୍କା ଜମା କରାଯିବା ନେଇ ଘୋଷଣା ହୋଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ଟି ଆସିଛି। ଏହି ସ୍କିମ୍ରେ ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବାକୁ ଥିଲା, କିନ୍ତୁ କିଛି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ସରକାର ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଫଣ୍ଡ ରିଲିଜ୍ କରିବେ। ତେଣୁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସି ଖବର। ଏକ ସପ୍ତାହ ମଧ୍ୟରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। 18,000 ଟଙ୍କାରୁ 18,750 ପର୍ଯ୍ୟନ୍ତ ଟଙ୍କା ପର୍ଯ୍ୟନ୍ତ ମହିଳାମାନେ ପାଇପାରିବେ। ଏହି ଯୋଜନା ଅନୁଯାୟୀ ଏସ୍ ସି, ଏସ୍ ଟି, ଓ ବି ସି ଏବଂ ସଂଖ୍ୟାଲଘୁ ଜାତିର 45ରୁ 60 ବର୍ଷ ବୟସ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ସିଧାସଳଖ 18,750 ଟଙ୍କା ଜମା କରିବେ। ସାଧାରଣତଃ ଏହି ପାଣ୍ଠି ହିତାଧିକାରୀଙ୍କ ପାଇଁ ପୂର୍ବରୁ ଉପଲବ୍ଧ ହେବା ଉଚିତ। ଏହି ଯୋଜନା ଅନ୍ତର୍ଗତ ଟଙ୍କା ଗତ ବର୍ଷ ଆସିବାର ଥିଲା, କିନ୍ତୁ ଏବେ ଏହି ପ୍ରକ୍ରିୟାରେ ବିଳମ୍ବ ହୋଇଛି। ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ଫାଇଭ୍-ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଓ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏମ୍ଇଡି ଶିକ୍ଷକ ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେଲେ। ସେହିପରି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକମାନଙ୍କ ମାସିକ ପାରିତୋଷିକ 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 1121 ଜଣ ଗଣଶିକ୍ଷକ ଉପକୃତ ହେବେ। ଏବେ ଆଉ ନିଯୁକ୍ତିରୁ ବଞ୍ଚିତ ହେବେ ନାହିଁ ମୃତ କର୍ମଚାରୀଙ୍କ ବିବାହିତା ଝିଅ। ବିବାହ ପରେ ବି ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଏନେଇ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ନିର୍ଭରଶୀଳ ବ୍ୟକ୍ତିଙ୍କ ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଝିଅ ବାହା ହେବା ପରେ ବି ନିଜ ବାପାଙ୍କ ପ୍ରତି ଥିବା ଉଦାର ଦାୟିତ୍ୱରୁ ମୁକୁଳି ନଥାଏ। ଅଭିଭାବକଙ୍କ ଭରଣପୋଷଣ ପାଇଁ ବିବାହିତା ଝିଅ ବାଧ୍ୟ। ତେଣୁ ବିବାହିତା ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇ ପାରିବନି ବୋଲି ରାୟ ଶୁଣାଇଛନ୍ତି କୋର୍ଟ। ଅନୁକମ୍ପା ନିଯୁକ୍ତି ବିବାଦ ଓ ମୋକଦ୍ଦମାରେ ଆବେଦନକାରୀ ବହୁ ବର୍ଷ ସମୟ ନଷ୍ଟ ହୋଇଥିବାରୁ ତାଙ୍କ ବୟସ ପ୍ରସଙ୍ଗ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଦେଶର ବୃହତ୍ତମ ଘରୋଇ ବିମାନ ଇଣ୍ଡିଗୋ ଛଅଟି ନୂତନ ସହରକୁ ବିମାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ସହରଗୁଡ଼ିକର ଯାତ୍ରୀମାନେ ମଧ୍ୟ ନିଜ ସହରରୁ ବିମାନରେ ସହଜରେ ଯାତ୍ରା କରିପାରିବେ ଏବଂ ବିମାନ ଯୋଗେ ଯାତ୍ରା କରିବାକୁ ଅନ୍ୟ କୌଣସି ସହରକୁ ଯିବାକୁ ପଡ଼ିବ ନାହିଁ। ଯେଉଁ ସହରକୁ ବିମାନ ସେବା ବିମାନ ଉଡ଼ାଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି, ରାଜକୋଟ ଏବଂ ଔରଙ୍ଗାବାଦର ନାମ ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ବିମାନ ସେବା ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଇଣ୍ଡିଗୋ ଅହମ୍ମଦାବାଦରୁ ରାଜକୋଟ, ଅହମ୍ମଦାବାଦରୁ ଔରଙ୍ଗାବାଦ, ଭୋପାଳରୁ ଲକ୍ଷ୍ନୌ, ଇନ୍ଦୋରରୁ ବାରାଣସୀ ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ଆରମ୍ଭ କରିବ। ଏଥିସହିତ କୋଲକାତା ଶ୍ରୀନଗର ମଧ୍ୟରେ ବିମାନ 10 ଏପ୍ରିଲ 2024ରୁ ଆରମ୍ଭ ହେବ ଏବଂ କୋଲକାତା ଜାମ୍ମୁ ମଧ୍ୟରେ ସିଧାସଳଖ ବିମାନ 21 ଏପ୍ରିଲ 2024ରୁ ଆରମ୍ଭ ହେବ। କୋଲକାତାରୁ ଶ୍ରୀନଗର ଅଭିମୁଖେ ଯାତ୍ରା କେବଳ ଜାମ୍ମୁ ଦେଇ ଯିବ। ଦେଶରେ ବିମାନ ଶିଳ୍ପ ବହୁତ ଦ୍ରୁତ ଗତିରେ ବଢ଼ୁଛି। ସିଏପିଏ ରିପୋର୍ଟ ଅନୁଯାୟୀ 2030 ସୁଦ୍ଧା ଭାରତର ବିମାନ ଯାତ୍ରୀ ପରିବହନ 860 ନିଯୁକ୍ତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହା ଦେଶର ଆର୍ଥିକ ଅଗ୍ରଗତି ଦର୍ଶାଏ। ବିମାନ ଶିଳ୍ପର ଦ୍ରୁତ ଅଭିବୃଦ୍ଧିର ଗୋଟିଏ କାରଣ ହେଉଛି ଦେଶରେ ନୂତନ ବିମାନ ବନ୍ଦର ନିର୍ମାଣ। ଘରୋଇ ବିମାନ ବନ୍ଦର ଉପରେ ସରକାର ନିରନ୍ତର ଧ୍ୟାନ ଦେଉଛନ୍ତି। ଦେଶରେ ମହଙ୍ଗା ମାଡ଼ ପାଇଁ ସାଧାରଣ ଜନତା ଚିନ୍ତାରେ ରହିଛନ୍ତି। ଏହା ଭିତରେ ଡାଲି ଦର ମଧ୍ୟ ଖୁବ୍ ଅଧିକ ରହିଛି। ଏହି ସମସ୍ୟା ସମାଧାନ ପାଇଁ ସରକାର ଲୋକଙ୍କୁ ଆଉ ଏକ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଶସ୍ତା ମୂଲ୍ୟରେ ମସୁର ଡାଲି ଯୋଗାଇ ଦେବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ସରକାର। ଚଣା, ଡାଲି, ଗହମ, ଅଟା ଏବଂ ଚାଉଳ ପରେ ସରକାର ବର୍ତ୍ତମାନ ବଜାରରେ ଭାରତ ମସୁର ଡାଲି ଉପଲବ୍ଧ କରିବା ପାଇଁ ଯୋଜନା କରୁଛନ୍ତି। ସରକାରଙ୍କ ଏହି ଯୋଜନା ଜନତାଙ୍କୁ ମହଙ୍ଗା ମାଡ଼ରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବା ସହ ଦରଦାମ ବୃଦ୍ଧିକୁ ହ୍ରାସ କରିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ ଏବେ ବଜାରରେ ମସୁର ଡାଲିର ଦର କିଲୋ ପିଛା 125 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ମସୁର ଡାଲିର ଅଖିଳ ଭାରତୀୟ ହାରାହାରି ଖୁଚୁରା ଦାମ ପ୍ରାୟ 93.5 ଟଙ୍କାରେ ଉପଲବ୍ଧ ରହିଛି। କିନ୍ତୁ ସରକାରଙ୍କ ଭାରତ ମସୁର ଡାଲି ସାଧାରଣ ଜନତାଙ୍କୁ ମାତ୍ର 89 ଟଙ୍କାରେ ଯୋଗାଇ ଦିଆଯିବ।